କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାଧୀନତା ଦିବସ ପାଳିତ। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗତକାଲି 78ତମ ସ୍ୱାଧୀନତା ଦିବସ ଅତି ଧୁମ୍ଧାମର ସହିତ ପାଳନ କରାଯାଇଛି। ଏହି ଅବସରରେ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଜ୍ଞା ପ୍ରତିଶ୍ରୁତି ମାଝୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ସମୟରେ ଡାକ୍ତରଖାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେସିଙ୍ଗା ତରଫରୁ କାୟାକଳ୍ପ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଚିକିତ୍ସାଳୟର ବିଭିନ୍ନ ବିଭାଗର କର୍ମଚାରୀବୃନ୍ଦଙ୍କୁ ତାଙ୍କର ସେବା ମନୋଭାବ ଯୋଗୁଁ ବିଭିନ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପୂର୍ବତନ ସୁରକ୍ଷାକର୍ମୀ ସ୍ୱର୍ଗତ ତୁଳସୀ ଜାଲଙ୍କ ପତ୍ନୀଙ୍କୁ ସମ୍ମାନ ଜଣାଇ ଦିବଂଗତ ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଚିକିତ୍ସାଳୟର ଆକାଉଣ୍ଟାଣ୍ଟ ବିଶ୍ୱଭୂଷଣ ପ୍ରଧାନୀ ମଞ୍ଚ ପରିଚାଳନା କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ଲ୍ୟାବ୍ ଟେକ୍ନିସିଆନ୍ ପ୍ରମୁଖ ଶ୍ରୀ ଜବାହର ମହାନନ୍ଦ। ଦନ୍ତରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଶତପଥୀ ଧନ୍ୟବାଦ ଭାଷଣ ଦେଇଥିଲେ। ପ୍ରଥମ ଥର ପାଇଁ ଚିକିତ୍ସାଳୟର ସୁରକ୍ଷା ଓ ସଫେଇ ଏଜେନ୍ସିର କେସିଙ୍ଗା ଚିକିତ୍ସାଳୟରେ କାର୍ଯ୍ୟରତ ସୁପରଭାଇଜର ଟିକେରାମ ତାଣ୍ଡିଙ୍କ ନେତୃତ୍ୱରେ ସମସ୍ତ ସୁରକ୍ଷାକର୍ମୀ ସୁପରିଟେଣ୍ଡେଣ୍ଟଙ୍କୁ ଜାତୀୟ ପତାକା ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଭଳି ଆୟୋଜନ ଦେଖି ନିଜେ ସୁପରିଟେଣ୍ଡେଣ୍ଟ ପ୍ରଜ୍ଞା ପ୍ରତିଶ୍ରୁତି ମାଝୀ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। କେସିଙ୍ଗାରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।